ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆର୍ ଆର୍ ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି ଆମର ଭିଡ଼ିଓଟା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ କି, ଆପଣମାନେ ଜାଣିଥିବେ ଏବେ ବହୁତ ଗରମ ପଡ଼ିଛି, କିନ୍ତୁ ସେ ଗରମରେ ବି ଗରମକୁ ନ ମାନିକି ଚୁଲି ପାଖରେ ବସିକି ତରକାରୀଟା କରିବା ଯେଉଁ ମଜା, ସେ ଜିନିଷଟା ଆପଣମାନଙ୍କୁ ଜଣାଇବାର ଅଛି। ସେଥିପାଇଁ ଆମେ ଭିଡ଼ିଓଟା କରୁଛୁ। ତ ଆଜି ଆମର ମାଛ ତରକାରୀଟା ହୋଇଛି। ଦେଖନ୍ତୁ, ମାଛକୁ କେମିତି ତେଲରେ ଆମେ ପୁରା ବଢ଼ିଆ ସେ ଫ୍ରାଏ କରିଦେଉଛୁ। ମାଛକୁ ତେଲରେ ପକାଇ ଦେଇକି ତାକୁ ଭଲସେ ଭାଜିବାକୁ ଆମେ ଟ୍ରାଏ କରୁଛୁ। ଦେଖନ୍ତୁ, ଦେଖନ୍ତୁ, ଆମର ମାଛ ଭଜା ହେଉଛି। ମାଛଟା ଦେଖିବେ ଟିକେ ଯେମିତି ଟିକେ ଭଜାଟା ଭଲସେ ହେଇଗଲେ ତାକୁ ଓଲଟେଇବେ, ନହେଲେ ଲାଗିଯିବ କଢ଼େଇରେ। ଦେଖନ୍ତୁ, ମାଛଟା ଆମର ଭାଜି ହେଉଛି ବହୁତ ଭଲସେ। ଟିକେ ନାଲି ପଡ଼ିଗଲେ ଯାଇକି ଭଲ ଲାଗିବ। ଟିକେ ତେଲରେ ଆପଣ ଛାଡ଼ି ଦିଅନ୍ତୁ, କିନ୍ତୁ ବେଶୀ ଚୁଲିଟା ଜୋରସେ ଜାଳ ଜାଳିବେନି। ଦେଖନ୍ତୁ, ଆମର ଭଜା ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର, ପୁରା ବଢ଼ିଆ ସେ ଫ୍ରାଏ ହେଇଛି, ବହୁତ ବଢ଼ିଆ ସେ ଫ୍ରାଏ ହେଇଛି। କାରଣ ନା ଆମର ଯିଏ ମାଛ ଯିଏ ତରକାରୀ ଖାଇବେ ତାଙ୍କ ପାଇଁ ଭଲ ହେଲେ ଚଳିବନି, ମାଛ ଭଜା ଖାଇବା ଲୋକମାନଙ୍କ ପାଇଁ ବି ତରକାରୀଟା କେମିତି ମାଛଟା ଭଲ ହେଲେ ଭଲ ହେବ। ଦେଖନ୍ତୁ, ବହୁତ ବଢ଼ିଆ ସେ ଆମର ମାଛ ଭଜା ପ୍ରସ୍ତୁତ ହେଇଯାଇଛି, ଦେଖିନିଅନ୍ତୁ ଆପଣମାନେ। ତାପରେ ଆମର ଆଳୁଟା ବି ସେମିତି ରେଡ଼୍ କଲର୍ ନହେଲେ ମାଛ ଭଳିଆ ହେବନି। ଦେଖନ୍ତୁ, ଆଳୁ ବି ବହୁତ ବଢ଼ିଆ ସେ ଫ୍ରାଏ ହେଇଯାଇଛି। ତାପରେ ଆମର ମୁଖ୍ୟ ଜିନିଷ ଆସିଲା ମସଲା, ଯେଉଁଟାକି ଆମର ମସଲା ତିଆରି ହେଇଯାଇଛି, ତ ଭଲସେ କଷା ହେଇଯାଇଛି ଭଲସେ। ତା ଦେହରେ ଟମାଟୋ, ଆମର ରେଡ଼୍ ଚିଲି ପାଉଡ଼ର ସବୁ ପଡ଼ିଛି। ପଡ଼ିକି ବଢ଼ିଆ ସେ ତାକୁ ତିଆରି ହେଇକି ରଖାହେଇଛି। ଚୁଲିର ଜାଳକୁ ବି କମେଇ ଦିଆହେଇଛି, କାରଣ ଲାଗିଯିବ ମସଲା। ମସଲା ଟିକେ ଲାଗିଗଲେ ପୋଡ଼ା ପୋଡ଼ା ସ୍ମେଲ୍ କରିବ, ତ ସେଥିପାଇଁ ଟିକେ କମ୍ ଜାଳ ଦେଇକି ମସଲା ଟିକେ ଭଲସେ କଷି ଦିଆହେବ। ତାପରେ ତା ଦେହରେ ଆମେ ଭାଜିଥିବା ଆଳୁକୁ ପକାଇଦେବା। ଭାଜିଥିବା ଆଳୁକୁ ପକାଇ ଦେଇକି ଭଲସେ ତାକୁ ଟିକେ ମସଲା ସହିତ କଷି ନେବା, ନହେଲେ ସ୍ୱାଦ ଆସିବନି। ତା ଦେହରେ ଟିକେ ପାଣି ଦେଇକି ତରକାରୀକୁ ଫୁଟିବା ପାଇଁ ଟିକେ କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଟିକେ କିଛି ସମୟ ନ ଛାଡ଼ିଦେଲେ ଟିକେ ଭଲ ଲାଗିବନି। ଟିକେ ଫୁଟିଗଲା ପରେ ଯାଇକି ଆମେ ମାଛଟାକୁ ପକାଇବା, ଭଜା ମାଛ ଯେଉଁ ରଖିଥିବା। ଦେଖନ୍ତୁ, ଆମ ତରକାରୀ ଫୁଟି ଯାଇଛି। ମାଛ ଆମେ ପକାଇଦେଲେ ଗୋଟି ଗୋଟି କରିକି, ଏକାଥରେ ପକାଇ ଯିବେନି, କାରଣ ନା ଯେହେତୁ ଆମର କଢ଼େଇଟା ଛୋଟ ଅଛି, ତ ଏକାଥରେ ପକାଇଦେଲେ ମାଛ ଗୁଡ଼ିକ କାଳେ ଝୋଳ ଗୁଡ଼ାକ ପଡ଼ିଯିବ ତଳେ, ହାତରେ ବି ପଡ଼ିଯିବାର ସମ୍ଭାବନା ଅଛି। ତ ସେଥିପାଇଁ ଆମେ ଗୋଟେ ଗୋଟେ କରିକି ମାଛ ପକାଇବା। ଗୋଟେ ଗୋଟେ କରି ମାଛ ପକାଇ ସାରିଲା ପରେ ତାକୁ ଭଲସେ ଟିକେ ମାଛକୁ ଝୋଳ ସହିତ ଟିକେ ଗୋଳେଇ ଦେବା, ଯଦ୍ୱାରା କି ଝୋଳ ଯେଉଁ ଆମର ମସଲା ଝୋଳ ହେଇଛି, ତା'ର ସ୍ୱାଦଟା ମାଛ ଖାଇଲା ବେଳେ ଆମକୁ ଫିଲ୍ ହେଇପାରିବ, ତା ଟେଷ୍ଟଟା ଆମେ ଜାଣିପାରିବା। ଆଉ ଦେଖନ୍ତୁ, ଆମର କେତେ ସୁନ୍ଦର ମାଛ ତରକାରୀ ପୁରା ଫୁଟିଗଲାଣି। ତା ଦେହରେ ଟିକେ କଞ୍ଚା ଲଙ୍କା ପକାଇଦେବା, କାରଣ ଖାଇବା ସମୟରେ ଯାହାହେଲେ ଯିଏ ରାଗ ଖାଆନ୍ତି ତାଙ୍କର କଞ୍ଚା ଲଙ୍କା ମସ୍ତ ଦରକାର। ତ ସେଥିପାଇଁ ଯାହାହେଲେ ବି କଞ୍ଚା ଲଙ୍କାଟା ପକାଇବାଟା ଦରକାର। ଆମ ଘରେ ଟିକେ ଅଧିକ କଞ୍ଚା ଲଙ୍କା ଖାଆନ୍ତି, ତ ସେଥିପାଇଁ ରାଗ ନହେଲେ ଆମର ହେଇପାରୁନି। ତ ସେଥିପାଇଁ କଞ୍ଚା ଲଙ୍କା ପଡ଼ିଛି, ଚାରିଟା କଞ୍ଚା ଲଙ୍କା। ଚାରିଟା କଞ୍ଚା ଲଙ୍କା ଚାରିଜଣ ଖାଇବେ। ଆଉ ଦେଖନ୍ତୁ, ଆମର ଭାତ ଆସିଗଲା କଦଳୀ ପତ୍ରରେ। ତ କଦଳୀ ପତ୍ରରେ ଖାଇଲେ ଖାଲି ଭଲ ଲାଗେ ନାହିଁ, ତା ସ୍ୱାଦଟା ସେ ଜିନିଷ ନୁହେଁ, ତା ଦେହରେ ବହୁତ ଭିଟାମିନ୍ ମଧ୍ୟ ଅଛି। ତ ଭିଟାମିନ୍ ଅଛି, ତ ସେଥିପାଇଁ କଦଳୀ ପତ୍ରରେ ଖାଇବାଟା ହେଇଛି। କଦଳୀ ପତ୍ର ଖାଇବାର ମଜା ଆଉ କେଉଁଠି ନାହିଁ। ତା ସହିତ ପୁଣି କଦଳୀ ଭଜା, କଞ୍ଚା ଲଙ୍କା, ଲୁଣ, ଆମ୍ବ, ବହୁତ ବଢ଼ିଆ ଖାଇବାଟା ଆମର ଆଜି ହେଇଥିଲା। ବହୁତ ବଢ଼ିଆ ଟେଷ୍ଟ ଆସିଥିଲା ତା'ର। ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଭଲସେ ଦେଖାଉଛି କେମିତି କଦଳୀ ପତ୍ରରେ ଆମେ ସବୁ ବାଢ଼ି ଦେଇଛୁ। ଦେଖିନିଅନ୍ତୁ, ଭାତଟା ବି ଟିକେ ଆମର ଟାଣ ଟାଣ କରିଥିଲୁ, ଯେହେତୁ ମୋ ମମିର କହିବା କଥା କି ଟାଣ ଭାତ ଭଲ ଲାଗିବ। ଦେଖନ୍ତୁ ସାଙ୍ଗମାନେ, କେମିତି ଖାଇବା ହେଉଛି। ଦେଖନ୍ତୁ, ମାଛ ମୁଣ୍ଡ ଖାଇବା ଯିଏ, ଦେଖନ୍ତୁ କେମିତି ଖାଇବା ଟିକେ ଶିଖନ୍ତୁ।